ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ଚାଲନ୍ତୁ, ନ୍ୟୁଜ୍ ଷ୍ଟାର୍ଟ କରିବା। ଓଡ଼ିଶାରେ ନୂଆ ଜମି ଆଇନ ଆସିବ। ସରକାର ବହୁ ପୁରୁଣା ଜମି ଆଇନକୁ ବଦଳାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆଣିବାକୁ ଯାଉଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ବିଲ୍ ପରିବର୍ତ୍ତନ ହେବ। ପରବର୍ତ୍ତୀ ନ୍ୟୁଜ୍, ବ୍ୟାଙ୍କ ଡକାୟତିରେ ସୁନାର ମାଳ। ଓଡ଼ିଶାର ଏକ ଛୋଟ ସହରରେ ସିକ୍ୟୁରିଟି ଗାର୍ଡ ନଥିବା ବ୍ୟାଙ୍କରୁ ଡକାୟତମାନେ 3.7 କିଲୋଗ୍ରାମ ସୁନା ଓ ସିସିଟିଭି ରେକର୍ଡର ନେଇ ଚାଲିଯାଇଛନ୍ତି। ଗତି କ୍ଷତି 5 କୋଟିରୁ ଅଧିକ। ଲବଣ ଜଳ କୁମ୍ଭୀର ସଂଖ୍ୟା ବଢ଼ିଲା। ଓଡ଼ିଶାରେ ଏବେ 1 ଲକ୍ଷ 858ଟି ଲବଣ ଜଳ କୁମ୍ଭୀର ରହିଛନ୍ତି। ଡ୍ରୋନ୍ ସର୍ଭେ ଦ୍ୱାରା 32ଟି ବୃଦ୍ଧି ପାଇଛନ୍ତି। ଦେଶରେ ସବୁଠାରୁ ଅଧିକ ସଂଖ୍ୟା। ମାସିକ ପଶୁ ସମ୍ପଦ ସମାବେଶ। ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ଜନତା ମଇଦାନରେ ସମାବେଶ। ପ୍ରାଣୀ ସମାବେଶ ଓଡ଼ିଶାରେ ହେବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସୁଭଦ୍ରା ଯୋଜନା ଅନଲାଇନ ଆବେଦନ। ଆଜିର ଖବରରେ ସୁଭଦ୍ରା ଯୋଜନା ଅନଲାଇନ ଆବେଦନ ପ୍ରକ୍ରିୟା ଓ ଅପଡେଟ ବେଶ୍ ଚର୍ଚ୍ଚାରେ ରହିଛି। ଭାରତ-ୟୁଏଇ ସମ୍ପର୍କ ମଜବୁତ। ୟୁଏଇ ରାଷ୍ଟ୍ରପତି ଏମ ବି ଜେଡ ଭାରତ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ସ୍ୱାଗତ କଲେ। ଶକ୍ତି, ପରମାଣୁ ଓ ସ୍ପେସ କ୍ଷେତ୍ରରେ ବଡ଼ ଚୁକ୍ତି ହେଲା। ଶୀତ କମିବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ। ଶୀତର ପ୍ରକୋପ କମିବାକୁ ଯାଉଛି। ବାଲେଶ୍ୱରରେ ଲଞ୍ଚ ଘଟଣା। ତିନି ଜଣିଆ ଗିରଫ କରାଯାଇଛି। ଏହାସହ ଖଣି ମାଫିଆଠାରୁ ମିଳିଥିବା ଟଙ୍କା ଜବତ ହୋଇଛି। କୃଷି ଓ ପଶୁପାଳନରେ ନୂଆ ପଦକ୍ଷେପ। ରାଜ୍ୟ ସରକାର ମିଲ୍କ, ମାଂସ ଆଣ୍ଡ ଓ ମାଛ ଉତ୍ପାଦନରେ ସ୍ୱାବଲମ୍ବୀ ହେବାକୁ ପ୍ରୋତ୍ସାହନ ଦେଉଛନ୍ତି। ଦେଶରେ ବଡ଼ ଆଲୋଚନା। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଗା ଶାନ୍ତି ବୋର୍ଡରେ ଯୋଗ ଦେବା ନିମନ୍ତ୍ରଣ କରିଛନ୍ତି।